ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଆଜି ହେଉଛି ଏପ୍ରିଲ ମାସ 1 ତାରିଖ। ଆଜି ହେଉଛି ଉତ୍କଳ ଦିବସ। ଉତ୍କଳ ଦିବସ ଏହା କେବଳ ଏକ ଉତ୍ସବ ନୁହେଁ, ଏହା ସମଗ୍ର ଓଡ଼ିଆ ଜାତି ପାଇଁ ଏକ ଗୌରବମୟ ଇତିହାସର ମୁଖସାକ୍ଷୀ। ଏହା ଆମ ସଂସ୍କୃତିର ପ୍ରତିଫଳନ ଓ ଆଗାମୀ ପିଢ଼ି ପାଇଁ ପ୍ରେରଣାର ଏକ ଶକ୍ତିଶାଳୀ ଉତ୍ସ। ସତରେ ବେଳେବେଳେ ଭାବେ, ଯଦି ଇତିହାସର ପୃଷ୍ଠାରେ ଏହି ଉତ୍କଳ ଦିବସ ଲେଖା ହୋଇନଥାନ୍ତା, ତେବେ ବୋଧ ହୁଏ ଆଜି ସମଗ୍ର ଓଡ଼ିଆ ଜାତିର ଯେଉଁ ଅସ୍ତିତ୍ୱ, ଯେଉଁ ପରିଚୟ ରହିଛି, ତା କାଳର କରାଳ ବନ୍ୟାରେ କେଉଁଠି ବିଲୀନ ପ୍ରାୟ ହୋଇଯାଇଥାନ୍ତା। ବହୁ ବର୍ଷ ପୂର୍ବେ 1936 ମସିହାରେ ଆଜିର ଦିନରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ ହୋଇଥିଲା ଏବଂ ଭାରତ ଇତିହାସରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଗଠିତ ହୋଇ ଏହା ଏକ ସ୍ୱତନ୍ତ୍ର ନିଦର୍ଶନ ବହନ କରିଲା। ସତରେ ସେ ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ କିମ୍ବା ଉତ୍କଳମଣି ଗୋପବନ୍ଧୁ ଦାସ ହୁଅନ୍ତୁ, ଆମ ଜାତିର ଏହି ପ୍ରବୁଦ୍ଧ ଦୂରଦୃଷ୍ଟି ସମ୍ପନ୍ନ ନେତାମାନଙ୍କର ଦୃଢ଼ ସଂକଳ୍ପ, ଇଚ୍ଛାଶକ୍ତି ଓ ଅପରିମିତ ତ୍ୟାଗ ଯୋଗୁଁ ଆଜି ଆମେ ଆମର ପରିଚୟ, ଆମ ଅସ୍ତିତ୍ୱକୁ ଆମେ ପୁନରୁଦ୍ଧାର କରିପାରିଛୁ। 1936 ମସିହା ପୂର୍ବରୁ ଓଡ଼ିଆ ଭାଷାଭାଷୀ ଲୋକମାନେ ବିଭିନ୍ନ ପ୍ରାନ୍ତରେ, ଯେପରିକି ବଙ୍ଗ, ବିହାର ଓ ମାଦ୍ରାସରେ ବିଚ୍ଛିନ୍ନ ଭାବରେ ବସବାସ କରୁଥିଲେ। ଏହି ବ୍ୟବଧାନ ଯୋଗୁଁ ତାଙ୍କ ଭିତରେ ଥିବା ଏକତା, ତାଙ୍କ ଭିତରେ ଥିବା ଆମର ଆତ୍ମସ୍ୱାଭିମାନ ଏସବୁ ଦୁର୍ବଳ ହୋଇପଡ଼ିଥିଲା ଏବଂ ସେହି ସମୟରେ ଆମ ଓଡ଼ିଆ ଜାତିର ନେତାମାନେ ସମଗ୍ର ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠନ କରିବା ପାଇଁ ଆନ୍ଦୋଳନ କରିଥିଲେ। ସେହି ଆନ୍ଦୋଳନରେ କବିମାନଙ୍କର ନିଃସୃତ, କବିମାନଙ୍କର ଲେଖନୀ ନିଃସୃତ ପ୍ରତ୍ୟେକ ଶବ୍ଦ ସମଗ୍ର ଓଡ଼ିଆ ଜାତିଙ୍କର, ସମଗ୍ର ଓଡ଼ିଆ ଲୋକମାନଙ୍କର ହୃଦୟକୁ ଆନ୍ଦୋଳିତ କରିଦେଇଥିଲା। ସେତେବେଳେ ଗୋଦାବରୀଶ ମହାପାତ୍ର ଲେଖିଥିଲେ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୃତ ଗୌରବ ମୃତ ଗୌରବ ଗତ ଗୌରବ ରାଜି। ସତରେ ଆଜି ବି ସେ ଶବ୍ଦ ଶୁଣିଲେ ଆଜି ବି ହୃଦୟ ପ୍ରକମ୍ପିତ ହୋଇ ଉଠେ। ଆଜିର ଦିନରେ ଚାଲନ୍ତୁ ଶପଥ ନେବା, ଆମର ଭାଷା, ଆମର ସଂସ୍କୃତିକୁ ସମଗ୍ର ବିଶ୍ୱ ଦରବାରରେ ଆହୁରି ସୁସଂଗଠିତ କରିବା, ଆହୁରି ସମୃଦ୍ଧ କରିବା ଏବଂ ଆହୁରି ଗୌରବମୟ କରିବା। ବନ୍ଦେ ଉତ୍କଳ ଜନନୀ।